ହାଏ, ଯଦି ଆପଣ ପ୍ଲାନ୍ କରୁଛନ୍ତି ଏକ ନୂଆ ଫୋନ୍ଟେ କିଣିବା ପାଇଁ, ତାହେଲେ ଆପଣଙ୍କୁ ଯଦି ଜବରଦସ୍ତ ଫୋନ୍ ଜଣେଇବି, ଦୁଇଟି ରହିଛି, ଦୁଇଟି ଜାଗାର ପ୍ରାଇସ୍ ସେମ୍, 19,000 ଭିତରେ, 8 GB ରାମ୍ ସହିତ 128 GB ଷ୍ଟୋରେଜ୍ ରହିଛି, କିନ୍ତୁ ସେ ଦୁଇଟି ଭିତରେ କେଉଁଟା ବଢ଼ିଆ, ଯାହା ମଧ୍ୟ ଆପଣ ଦେଖନ୍ତୁ ଜାଣିପାରିବେ। ଏବେ ଯଦି ଆପଣ ଭାବୁଥିବେ ସେ ଫୋନ୍ ଦୁଇଟି କ'ଣ, ଗୋଟେ ତ ରହିଛି IQ Z7, ଆଉ ଗୋଟେ ରହିଛି OnePlus'ର Nord C3 Lite। ତେବେ ଦୁଇଟି ଭିତରେ ପରଫର୍ମାନ୍ସ କ'ଣ ରହିଛି, ଡିସପ୍ଲେ କ'ଣ ରହିଛି, ସମସ୍ତ ଫିଚର କ'ଣ ରହିଛି, ଯାହା ମଧ୍ୟ ଆପଣ ଦେଖିଲେ ଜାଣିପାରିବେ। ଯଦି ଆପଣ ବି ମଧ୍ୟ ପ୍ଲାନ୍ କରୁଛନ୍ତି ଯେଉଁଟାକି ଏକ ବଢ଼ିଆ ଫୋନ୍ଟେ ନେବା ପାଇଁ, ତେବେ ଆସନ୍ତୁ ଦୁଇଟି ଜାଗାରେ ଆମେ କମ୍ପାରିଜନ କରିକି ଦେଖିବା କେଉଁଟା ଭଲ ପରଫେକ୍ଟ ଫୋନ। କିନ୍ତୁ ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆମେ ଦେଖନ୍ତୁ ପ୍ରାଇସ୍ କଥା ଯଦି କହିବା, IQ Z7 5G ଆପଣଙ୍କୁ 6 GB 128 GB ବାଲା ଆପଣଙ୍କୁ 18,999, ଅର୍ଥାତ୍ ଆମେ 19,000 କହିପାରିବା, ଯେଉଁଟାକି 8 128 GB ବାଲା ଏଟାକୁ ଆପଣଙ୍କୁ 20,000 ଟଙ୍କାରେ ମିଳୁଛି, ମାନେ 19,999 ଟଙ୍କା। ସେମ୍ ଆପଣଙ୍କୁ OnePlus Nord C3 Lite'ରେ ଆପଣଙ୍କୁ ଏଥିରେ, ସେ ବି 5G ମୋବାଇଲ, ଇଏ ବି 5G ମୋବାଇଲ, କିନ୍ତୁ ଏଥିରେ ଦେଖନ୍ତୁ ସେଇ 8 128 GB ବାଲା 19,999, ମାନେ ଆପଣଙ୍କୁ ଦୁଇଟି ଜାଗାରେ ପ୍ରାଇସ୍ ମଧ୍ୟ ସେମ୍ ରହୁଛି। ଫାର୍ଷ୍ଟ ଦେଖିବା ଦୁଇଟି ଭିତରେ ପ୍ରୋସେସର୍ ପରଫର୍ମାନ୍ସ କେଉଁଟା, କେଉଁଟା ପ୍ରୋସେସର୍ ମାମଲାରେ କେଉଁ ଫୋନ୍ଟି ଜିତିବ। ଫାର୍ଷ୍ଟ ଦେଖନ୍ତୁ ଆମେ ଦେଖିବା ପ୍ରୋସେସର୍ ପରଫର୍ମାନ୍ସ। ପ୍ରୋସେସର୍ରେ କ'ଣ, ଆପଣଙ୍କୁ IQ Z7 5G'ରେ ମେଡ଼ିଆଟେକ୍ Dimensity 920 ପ୍ରୋସେସର୍ ମିଳୁଛି, ଯେଉଁଟାକି OnePlus'ରେ Snapdragon 695 ମିଳୁଛି, ସେ ଟିକିଏ ପ୍ରୋସେସର୍ ମାମଲାରେ କମ୍ ରହିଛି। ଏହାର ଆଣ୍ଡ୍ରଏଡ଼୍ ସ୍କୋର୍ ଦେଖନ୍ତୁ, ଯେଉଁଟାକି 485K ରହିଛି, ଯେଉଁଟାକି OnePlus'ରେ 415K ରହିଛି। ଆଉ ପ୍ଲସ୍ ଆପଣଙ୍କୁ IQ Z7 5G'ରେ 4K ଭିଡ଼ିଓ ରେକର୍ଡ଼ିଂ ମିଳୁଛି, କିନ୍ତୁ ଏଥିରେ ଆପଣଙ୍କୁ 4K ଭିଡ଼ିଓ ସପୋର୍ଟ ମିଳୁନାହିଁ। ପ୍ଲସ୍ ଆପଣଙ୍କୁ IQ'ରେ HDR ଗ୍ରାଫିକ୍ସ ସପୋର୍ଟ ମିଳୁଛି, ଏଥିରେ କୌଣସି HDR ଗ୍ରାଫିକ୍ସ ନାହିଁ। ପ୍ଲସ୍ ଏଥିରେ ଆପଣଙ୍କୁ Wi-Fi 6 ମିଳୁଛି, କିନ୍ତୁ ଏଥିରେ ଆପଣଙ୍କୁ Wi-Fi 5 ମିଳୁଛି, ଯେଉଁଟାକି ଏଥିରେ ଆପଣଙ୍କୁ OnePlus Nord'ରେ। ଆଉ ଏବେ ଦେଖିବା ଡିସପ୍ଲେ ପରଫର୍ମାନ୍ସ। ଡିସପ୍ଲେ ବି ଦରକାର ଭଲ ଫୋନ୍ଟେ ହେଲେ, ଡିସପ୍ଲେ ଯଦି ଭଲ ନଥିବ ଭିଡ଼ିଓ ବଗେରା ଆମେ ଦେଖୁଥିବା ମଜା ଆସିବନି, ସେଥିପାଇଁ ଆମୋଲେଡ୍ ଡିସପ୍ଲେ ବି ଥିବା ଦରକାର। ଏବେ ଦେଖନ୍ତୁ ଡିସପ୍ଲେ ପରଫର୍ମାନ୍ସ ୱାଇଜ୍, ଯେଉଁଟାକି IQ Z7 5G'ରେ 6.38 ଇଞ୍ଚର ଆପଣଙ୍କୁ ଫୁଲ୍ HD+ ଆମୋଲେଡ୍ ଡିସପ୍ଲେ ମିଳୁଛି, କିନ୍ତୁ ଏଥିରେ LCD ଡିସପ୍ଲେ ମିଳୁଛି, ଯେଉଁଟାକି ଆମୋଲେଡ୍ ଡିସପ୍ଲେ ଟିକିଏ ବହୁତ ବଢ଼ିଆ ରହିଥାଏ। ପ୍ଲସ୍ ଏଥିରେ ଟଚ୍ ସାମ୍ପଲିଂ ରେଟ୍ 360 Hz ରହିଛି, କିନ୍ତୁ OnePlus'ରେ 240 Hz ରହିଛି। ଆପଣଙ୍କୁ IQ'ରେ 1300 nit ରହିଛି, ଏଥିରେ ଆପଣଙ୍କୁ 680 nit ରହିଛି। HDR10+ ସାର୍ଟିଫାଇଡ଼୍ ରହିଛି, ଏଥିରେ ବ୍ରାଇଟନେସ୍ ରହିଛି, ଏମିତିକି ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଯେଉଁଟାକି ଇନ୍ ଡିସପ୍ଲେ ରହିଛି, IQ Z7'ରେ ସ୍କ୍ରିନ୍ରେ ରହିଥିବା ଡିସପ୍ଲେ, ଯେଉଁଟାକି ଫିଙ୍ଗରପ୍ରିଣ୍ଟ ଦେଖିବା ପାଇଁ ବଢ଼ିଆ ଲାଗିବ, କିନ୍ତୁ ଏଥିରେ ଆପଣଙ୍କୁ ସାଇଟ୍ ରହିଛି। ତେବେ ଏଥିରେ ଆପଣଙ୍କୁ IP54 ରେଟେଡ଼୍ ରହିଛି, ଯେଉଁଟାକି ସେଥିରେ ମଧ୍ୟ ନାହିଁ। ଆଉ ନେକ୍ସଟ କ୍ୟାମେରା ପରଫର୍ମାନ୍ସ, କ୍ୟାମେରା ବି ଠିକ୍ ଦମଦାର ରହିବା ଦରକାର, ଯେଉଁଟାକି ଫଟୋ ଫଟୋ ଉଠେଇବେ। ତେବେ ଆସନ୍ତୁ ଜାଣିବା ମଧ୍ୟ କିଛି କ୍ୟାମେରା ପରଫର୍ମାନ୍ସ କ'ଣ ରହିଛି। ନେକ୍ସଟ ଯେଉଁଟାକି ଆପଣଙ୍କୁ କ୍ୟାମେରା ପରଫର୍ମାନ୍ସ, କ୍ୟାମେରାରେ ଆପଣଙ୍କୁ IQ Z7 5G'ରେ 64 MP'ର OIS ମେନ୍ କ୍ୟାମେରା ରହୁଛି, OIS ରହୁଛି, ପ୍ଲସ୍ ଏଥିରେ EIS ରହିଛି, କିନ୍ତୁ ଆପଣଙ୍କୁ OnePlus Nord'ରେ 108 MP ମେନ୍ କ୍ୟାମେରା ରହିଛି, ଖାଲି ଓନ୍ଲି EIS ରହିଛି, ଯେଉଁଟାକି OIS ନାହିଁ, କିନ୍ତୁ ଏହାର ଏଠି OIS ରହିଛି ପ୍ଲସ୍ EIS ରହିଛି, ଯେଉଁଟାକି ଷ୍ଟେବିଲାଇଜେସନ୍ ରହିବ, ବଢ଼ିଆ ମଧ୍ୟ ରହିବ। ପ୍ଲସ୍ ଏଥିରେ 4K ରେକର୍ଡ଼ିଂ ରହିଛି 30 FPS'ରେ, କିନ୍ତୁ ଏଥିରେ ଆପଣଙ୍କୁ 1080 ରେକର୍ଡ଼ିଂ କରିପାରିବେ, କିନ୍ତୁ ଏଥିରେ 4K ସପୋର୍ଟ ନାହିଁ। ପ୍ଲସ୍ IQ Z7'ରେ ନାଇଟ୍ରେ ରହିଛି ମଧ୍ୟ, ନାଇଟ୍ ଭିଜନ୍ ବି ରହିଛି। ତେବେ ଦୁଇଟି ଫୋନ୍ ଦେଖିଲା ପରଠୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ନିହାତି କମେଣ୍ଟ କରିବେ। ମୋତେ ତ ଭଲ ଲାଗିଲା ଭାଇ IQ Z7।